ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏହି ରହିଛି ନ୍ୟୁଜ୍ ଅପଡ଼େଟ୍ 333 333, ଏବଂ ଏହା ଆପଣ ପାଇପାରୁଛନ୍ତି 13/9/2020 ଦିନ। ବହୁତ ସାରା ଏଜୁକେସନ୍ ଇନ୍ଫର୍ମେସନ୍ ଅଛି। ବେସିକାଲି ଯେଉଁମାନେ ଆଗକୁ ଚାକିରି ସନ୍ଧାନ ଅଛନ୍ତି, ଆମେ ସେମାନଙ୍କ ପାଇଁ କହି ରଖିବାକୁ ଚାହିଁବୁ। ଆପଣଙ୍କ ପାଇଁ ଟ୍ୱିଟର୍ ଅଭିଯାନ ଆରମ୍ଭ କରିଥିଲୁ, କିନ୍ତୁ ସେତିକି ଆପଣ ଯେତିକି ଦେଖୁଛନ୍ତି ଭିଡ଼ିଓ ପାଖାପାଖି 10K, ଆପଣ ଯଦି 10K ରୁ 1K ଯଦି ଟ୍ୱିଟ୍ କରିଦେଇଥାନ୍ତେ ନା, ତାହେଲେ ସରକାରଙ୍କ ନିଶ୍ଚିନ୍ତ ଭାବେ କିଛି ପରିବର୍ତ୍ତନ ପଡ଼ିଥାନ୍ତା, କିନ୍ତୁ ସେ ଜିନିଷ ହେଉନି, ଦେଖିବାକୁ ମିଳୁନି, ନଜରଅନ୍ଦାଜ କରିଦେଉଛନ୍ତି ଆପଣମାନେ। କିନ୍ତୁ ଆପଣମାନେ ନିଜ ପାଇଁ ହିଁ କିଛି କରୁଛନ୍ତି, କାହା ପାଇଁ କରୁନାହାନ୍ତି। ବା ଆମେ ସେହି ଜିନିଷ କଥା ହେବା ଯେ ପଇସାର କିଭଳି ଅଭାବ ରହିଛି ଏବଂ ପଇସା ଅପବ୍ୟୟ ହେଉଛି କେଉଁ ବାଟରେ, ଏବଂ ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ କ'ଣ ଦେଖାଯାଉଛି ସେ ବିଷୟରେ ଫୋକସ୍ ରହିବ, ଏବଂ ଶିକ୍ଷକମାନଙ୍କ ପ୍ରମୋସନ୍ ବିଷୟରେ ଫୋକସ୍ ରହିବ। ବହୁତ ସାରା ଜିନିଷ ଆଲୋଚନା କରିବା, ଭିଡ଼ିଓକୁ ଆଗକୁ ବଢ଼େଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଦେଖନ୍ତୁ, ନଭେମ୍ବରରେ ଅତିରିକ୍ତ ବଜେଟ୍ ବସିବାକୁ ଯାଉଛି। ଏଇ ରହିଛି ଆପଣଙ୍କର ସେପ୍ଟେମ୍ବର, ଦେନ୍ ଅକ୍ଟୋବର, ନଭେମ୍ବର। ନଭେମ୍ବରରେ ଅତିରିକ୍ତ ବଜେଟ୍ ଆସିବାକୁ ଯାଉଛି। ଅଯଥା ପ୍ରସ୍ତାବ ନ ଦେବାକୁ ସବୁ ବିଭାଗକୁ ତାଗିଦ କରିଛି ଅର୍ଥ ବିଭାଗ, ଏବଂ ନିର୍ଦ୍ଦେଶନାମା ଉଲ୍ଲଂଘନ କଲେ ଦାୟୀ ରହିବେ ଅଧିକାରୀ। ଅକ୍ଟୋବର 12 ସୁଦ୍ଧା ପ୍ରସ୍ତାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି, ଅର୍ଥାତ୍ ଆଉ ଗୋଟେ ମାସ ସୁଦ୍ଧା ପ୍ରସ୍ତାବ ଦିଆଯିବ, ଏବଂ ଅଯଥା ପ୍ରସ୍ତାବ ନ ଦିଆଯିବା ପାଇଁ କୁହାଯାଇଛି। ଦେଖନ୍ତୁ, କେବଳ ସ୍ୱାସ୍ଥ୍ୟ ନୁହେଁ, ଅର୍ଥନୀତିକୁ ମଧ୍ୟ ଉଜାଡ଼ ଦେଇଛି କୋଭିଡ୍। ଏଥିପାଇଁ ରାଜସ୍ୱ ଆଦାୟ କମିଯାଉଛି, ଏବଂ ଆହୁରି ଆର୍ଥିକ ଅବସ୍ଥା ବିଗିଡ଼ିବାରେ ଲାଗିଛି। ଏହି ମୁହୂର୍ତ୍ତରେ ରାଜ୍ୟ ସରକାର କଠୋର ବିତ୍ତୀୟ ପରିଚାଳନା ନିଷ୍ପତ୍ତି ନେଇଛନ୍ତି, ଏବଂ 2020 ଫେବୃଆରୀ 18 ବିଧାନସଭା 2020-21 ଆର୍ଥିକ ବର୍ଷ ଲାଗି ଉପସ୍ଥାପିତ ହୋଇଥିବା ପୂର୍ଣ୍ଣାଙ୍ଗ ବଜେଟ୍ରେ ରାଜ୍ୟ ସରକାର ନୂତନ ଓଡ଼ିଶାର ପରିକଳ୍ପନା କରିଥିଲେ। କରୋନା ଏହାକୁ ଏକ ପ୍ରକାର ଧୂଳିସାତ କରିଦେଇଛି, ଏବଂ ଚଳିତ ଆର୍ଥିକ ବର୍ଷରେ କେବଳ ସ୍ୱାସ୍ଥ୍ୟ, ଭିତ୍ତିଭୂମି, ବିପର୍ଯ୍ୟୟ ପରିଚାଳନା, ସାମାଜିକ ସୁରକ୍ଷା, ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ପ୍ରଶାସନିକ ଖର୍ଚ୍ଚ ମେଣ୍ଟାଇବା ଉପରେ ସରକାର ଗୁରୁତ୍ୱ ଦେବେ। କେନ୍ଦ୍ରୀୟ ଅନୁଦାନ ତେଣୁ ନିଯୁକ୍ତି ସୁଯୋଗ ସୃଷ୍ଟି ସରକାର ଏ ଯେଉଁ କଥା କହୁଛନ୍ତି, ନିଯୁକ୍ତି ସୁଯୋଗ ସୃଷ୍ଟିଟା କେଉଁଭଳି ମୁଁ ଆପଣଙ୍କୁ ଆଗକୁ କିଛି ବାଟ ଗଲେ ଆପଣ ଜାଣିପାରିବେ। ଓକେ, ତ ଦେଖନ୍ତୁ, ସମସ୍ତ ଆର୍ଥିକ ବୋଝ ରାଜ୍ୟ ସରକାର ନିଜେ ବହନ କରିବେ, ଏବଂ ଜରୁରୀ ଖର୍ଚ୍ଚ ଭଳି ପ୍ରସ୍ତାବକୁ ବିଭାଗଗୁଡ଼ିକୁ କୁହାଯାଇଛି କିଭଳି ଜରୁରୀ ପ୍ରସ୍ତାବ ସେଗୁଡ଼ିକ ରାଜ୍ୟ ସରକାର ସମସ୍ତ ଯେଉଁ ଖର୍ଚ୍ଚ ରହିଛି ନିଜେ ବହନ କରି ସାରିଲା ପରେ 12 ସୁଦ୍ଧା କିଭଳି ପ୍ରସ୍ତାବ ଦିଆଯିବ, ଏବଂ ପ୍ରଶାସନିକ ଖର୍ଚ୍ଚ ଚାଲୁ ରହିବ, କାର୍ଯ୍ୟକ୍ରମ ବିପର୍ଯ୍ୟୟ ପରିଚାଳନା ପାଣ୍ଠିକୁ ଅର୍ଥ ଭରଣା ପାଇଁ ଗୁରୁତ୍ୱ ଦିଆଯାଇଛି, ଏହା ସହ ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା ସୃଷ୍ଟି, କୃଷି କ୍ଷେତ୍ର, ନିଯୁକ୍ତି ସୃଷ୍ଟି ଆଦି ବିଭିନ୍ନ କ୍ଷେତ୍ରକୁ ଅଗ୍ରାଧିକାର ଦିଆଯିବ। ରାଜ୍ୟ ସରକାର କୋଭିଡ୍ ଯୋଦ୍ଧାମାନଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିଛି, ଏସବୁ ଜିନିଷ ଦିଆଯାଇଛି। କିନ୍ତୁ ମୁଁ ଆପଣଙ୍କୁ ରାଜ୍ୟ ସରକାରଙ୍କର ଆଉ ଗୋଟେ ଜିନିଷ ଦେଖାଇବାକୁ ଚାହିଁବି। ସେମ୍ ଆର୍ଟିକଲ, ଏଇଟା ଆର୍ଟିକଲ, ଆଜିର ଆର୍ଟିକଲ ରହିଛି 12 9, ସେମ୍ ଆର୍ଟିକଲ ଆପଣ ଦେଖନ୍ତୁ। କ୍ଷତିପୂରଣ ନ ମିଳିଲେ ଖର୍ଚ୍ଚ କମାଇବେ ରାଜ୍ୟ। ଆପଣ ଦେଖନ୍ତୁ, GST ର କ୍ଷତିପୂରଣ ନ ମିଳିବ ଯଦି ଆପଣଙ୍କର ରାଜ୍ୟ ସରକାର ଏହାର ଖର୍ଚ୍ଚକୁ ନିୟନ୍ତ୍ରିତ ଭାବେ କମାଇବାକୁ ବାଧ୍ୟ ହେବେ, ଏବଂ ନିୟନ୍ତ୍ରିତ ଭାବେ କମାଇବେ ମଧ୍ୟ। ତ ଆପଣ ଦେଖନ୍ତୁ, ଗୁରୁତ୍ୱ କମ୍ ଥିବା ବିଭାଗରେ ବଜେଟ୍ କମିବ। ତ ଏଠି ସରକାରଙ୍କର ଯେଉଁ ରହିଛି ଖର୍ଚ୍ଚ କାଟ ପାଇଁ ଜରୁରୀକାଳୀନ ଯାହା ରହିଛି, ସେମାନେ ଏଇ କଥା କହୁଛନ୍ତି ଯେ ଖର୍ଚ୍ଚ କାଟ ଲାଗି ନିଯୁକ୍ତି କ୍ଷେତ୍ରରେ ମଧ୍ୟ ପ୍ରଭାବ ପଡ଼ିବ। କାହିଁକି ଆପଣ ଦେଖନ୍ତୁ, ପୁଞ୍ଜି ବ୍ୟୟ କରିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଘୋଷଣା କରିଥିଲେ। ଏହି ବ୍ୟୟ ଦ୍ୱାରା ଦୀର୍ଘମିଆଦୀ ସମ୍ପତ୍ତି ଏବଂ ଭିତ୍ତିଭୂମି ନଷ୍ଟ ସୃଷ୍ଟି ହୋଇଥାଏ, ଯାହା ଦୃଢ଼ ଅର୍ଥନୀତି ଲାଗି ଜରୁରୀ। କରୋନା ମହାମାରୀ ମୁକାବିଲା ଲାଗି ଲକଡାଉନ୍ ଘୋଷଣା କରାଯିବା ପରେ ଅନେକ ଲୋକ ଜୀବିକା ହରାଇଛନ୍ତି। ନୂତନ ନିଯୁକ୍ତି ସୃଷ୍ଟି କରିବା ଜରୁରୀ ହୋଇପଡ଼ିଛି, ଯାହା ପୁଞ୍ଜି ବ୍ୟୟ କରିବା ବିନା ସମ୍ଭବ ହେବ ନାହିଁ। ସେଥିପାଇଁ କମ୍ ଗୁରୁତ୍ୱ ବହନ କରୁଥିବା ଆପଣଙ୍କ ଦେଖନ୍ତୁ, ତେଣୁ ନିଯୁକ୍ତି ସୃଷ୍ଟି କେଉଁ କ୍ଷେତ୍ରରେ ଆପଣ ଦେଖିପାରୁଛନ୍ତି? ଏହି ନିଯୁକ୍ତି ସୃଷ୍ଟି ଆପଣଙ୍କୁ କେହି କେହି କହୁଛନ୍ତି ନିଯୁକ୍ତି ସୃଷ୍ଟି ହେବ ବୋଲି, କିନ୍ତୁ ବାସ୍ତବରେ ନିଯୁକ୍ତି ସୃଷ୍ଟି କେଉଁ କ୍ଷେତ୍ରରେ, ଯେଉଁମାନେ ବେରୋଜଗାର ହୋଇଛନ୍ତି ଏବଂ ସେମାନଙ୍କୁ କିଭଳି ନିଯୁକ୍ତି ଦିଆହେଉଛି ଆପଣ ଦେଖନ୍ତୁ। ମୁଁ ଆପଣ ଦେଖାଉଛି, ଆପଣଙ୍କୁ ଟିକେ ମୁଁ ଦେଖାଇଛି, ତାପରେ ସେ ଜିନିଷକୁ ଦେଖନ୍ତୁ। ବେରୋଜଗାରୀଙ୍କୁ ମିଳିବ 50% ବେତନ, ଏଇଭଳି ନିଯୁକ୍ତି ସୃଷ୍ଟି, ଏଇଭଳି ନିଯୁକ୍ତି ସୃଷ୍ଟି ମାଗଣା ପଇସା ବାଣ୍ଟିବା, ଏବଂ ଯେଉଁମାନେ ସେମାନେ କମ୍ପାନୀରୁ ଛଟେଇ ହୋଇଛନ୍ତି ବା କୌଣସି ଆପଣଙ୍କର କେନ୍ଦ୍ର ସରକାର ଅଧୀନରେ ଥିଲେ, କୌଣସି ଠିଆ କର୍ମଚାରୀ ଥିଲେ, ସେମାନଙ୍କୁ ବର୍ତ୍ତମାନ ନିଯୁକ୍ତି ନାହିଁ, ସେଇମାନଙ୍କୁ 50% ଭତ୍ତା ଦିଆଯିବା ପାଇଁ ରାସ୍ତା ସଫା କରିଛନ୍ତି କେନ୍ଦ୍ର ସରକାର, ଏବଂ ରାଜ୍ୟ ସରକାର ମଧ୍ୟ ସେ ନେଇ ନିଯୁକ୍ତି ଦେବେ। ତେଣୁ ଆପଣଙ୍କର ଶିଳ୍ପ ଉପକୃତ ହେବ, ଶିଳ୍ପରେ କାମ କରୁଥିବା ଶ୍ରମିକ, ଶିଳ୍ପ କାମ କରୁଥିବା କର୍ମଚାରୀ ଉପକୃତ ହେବେ, କିନ୍ତୁ ସରକାରୀ କ୍ଷେତ୍ରରେ ନିଯୁକ୍ତି ସୃଷ୍ଟି କଥା କୌଣସି ଜାଗାରେ କୁହାଯାଏ ନାହିଁ। ଏବଂ ଆଉ ଗୋଟେ କଥା ଆପଣ ଦେଖାଇବାକୁ ଚାହିଁବି, ଆପଣ
ଦେଖନ୍ତୁ, ଆଜି ବହୁତ ଜାଗାରେ ଏଇଟା ଆଲୋଚନା ହେଉଥିଲା ଯେ ଇତିହାସ ପାଲଟିବ ରାୟଗଡ଼ାର 418 ବିଦ୍ୟାଳୟ ବନ୍ଦ, ବିଦ୍ୟାଳୟ 20 କମ୍ ପ୍ରସ୍ଥାନ ନିଷ୍ପତ୍ତି ବନ୍ଦ। ଦେଖନ୍ତୁ ମୁଁ ଆପଣଙ୍କୁ କହିଛି ଯେ ପାଖାପାଖି 7-8 ଜିଲ୍ଲାର ଯେତେ ଯେତେ ସବୁ ସ୍କୁଲ ବନ୍ଦ ହେବ, ସ୍କୁଲ ନାଁ ସହିତ ତାଙ୍କର ଆଡ୍ରେସ୍ ସହିତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିଥିଲି, ଆପଣ ଦେଖିନାହିଁ ଦେଖିପାରିବେ। ଦେଖନ୍ତୁ ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁ କେଉଁ ସ୍କୁଲ କେଉଁଠି ବନ୍ଦ ହେବ କହିସାରିଥିଲି, ଏବଂ ଏଥିପାଇଁ ଦାୟୀ କିଏ, ଏଥିପାଇଁ ମୁଖ୍ୟତଃ ସରକାର ଦାୟୀ। ଗୋଟେ ଚିଠିରୁ ଆମେ ଦେଖିନେବା, ଓକେ, ଚିଠିରୁ ମୁଁ ଆପଣଙ୍କୁ ଏଇଟା ବହୁତ ଶୀଘ୍ର ସମସ୍ତ ଯେତେ ସବୁ ଡିଓ ଅଛନ୍ତି, ସବୁ ଡିପିସି ଅଛନ୍ତି, ସମସ୍ତଙ୍କୁ ଏଇଟା ମାନେ ପଠେଇବି, ନିଜେ ମୋ ନିଜ ତରଫରୁ ପଠେଇବି, ଓକେ। ଆଣ୍ଡ ଆପଣ ଦେଖନ୍ତୁ ମୁଁ ଏଇଟା ପ୍ରିପେୟାର ଠିକ୍ସେ କରେନି, ରଫ୍ ଅଛି ଏଇଟା, ତ ଏଇଟା ଫାଇନାଲ୍ କଲା ପରେ ମୁଁ ଏଇଟା ପଠେଇବି। ଦେଖନ୍ତୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ମୋ ନିଜ ଡିଷ୍ଟ୍ରିକ୍ଟ କଟକ ରହିଛି, ତେଣୁ ମୁଁ କଟକ ଲାଗି ଦେଇଥିଲି, ତେଣୁ କଟକ ଏଇଟା ରହିବନି, ଏଇଟା ବ୍ଲାଙ୍କ ରହିବ, ଯେଉଁ ଡିଷ୍ଟ୍ରିକ୍ଟ ପଠା ହେବ ସେଇଟା ସେମ୍ ସେ ଡିଷ୍ଟ୍ରିକ୍ଟ ରହିବ। ଏବଂ ରିଗାର୍ଡ଼ିଂ କ'ଣ ପାଇଁ ପଠାଯିବ ନା, 14,000 ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ କ୍ଲୋଜିଂ ହେଉଛି ସେ ରିଗାର୍ଡ଼ିଂ, ଆଣ୍ଡ ଆପଣଙ୍କର ନନ୍ ରେଜିଷ୍ଟର୍ଡ ଯେଉଁ ଚାଲିଛି ସ୍କୁଲ ସେ ରିଗାର୍ଡ଼ିଂ, ଆଣ୍ଡ ନନ୍ ସିଓର ଇଲିଗାଲ ସିଓର ରନିଂ ପ୍ରାଇଭେଟ ସ୍କୁଲ ଇନ୍ ୟୋର ଡିଷ୍ଟ୍ରିକ୍ଟ, ପ୍ରତି ଡିଷ୍ଟ୍ରିକ୍ଟ ଅଲଗା ଅଲଗା ପଠାଯିବ। ତ ସ୍କୁଲ ରେସନାଲାଇଜେସନ ରେଫରେନ୍ସ କ'ଣ ରହିଛି, ରେଫରେନ୍ସ ଆପଣ ଦେଖ, ଆପଣ ସେମ୍ ଜିନିଷ ପଠେଇ ପାରିବେ, ମୁଁ ଏଇଟା ଦେଖିବାର ଉଦ୍ଦେଶ୍ୟ ଆପଣ ବି ସେମ୍ ଜିନିଷ ପଠାନ୍ତୁ। ଆଣ୍ଡ ଏ ଲେଟର୍ଟା ମୁଁ ଫାଇନାଲ୍ କଲା ପରେ ଦିନେ ଦୁଇ ଦିନ ଭିତରେ ମୁଁ ଟେଲିଗ୍ରାମରେ ସେୟାର କରିଦେବି, ଟେଲିଗ୍ରାମ ଗ୍ରୁପରେ ମୁଁ ସେୟାର କରିଦେବି। ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଟେଲିଗ୍ରାମ ଗ୍ରୁପର ଲିଙ୍କ ଆପଣ ଡେସ୍କ୍ରିପ୍ସନ୍ ମିଳିବ, ଆପଣ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ଟେଲିଗ୍ରାମରେ ଲେଟର୍ ମିଳିଯିବ। ଓକେ, ଦିନେ ଦୁଇ ଦିନ ଟାଇମ୍ ଲାଗିବ, ମୁଁ ଏଇଟା ଫାଇନାଲ୍ କଲା ପରେ ଏଇଟା ସେୟାର କରିବି। ଦେଖନ୍ତୁ ସ୍କୁଲ ରେସନାଲାଇଜେସନ ଲେଟର ଏସ୍ଏମ୍ଇର ରହିଛି 5,465 ବା ଏସ୍ଏମ୍ଇ, ଡେଟେଡ଼ ରହିଛି 13/3/2020, ଆଣ୍ଡ ଡାଇରେକ୍ଟ ଏଇଟା ରହିଛି କାହାର ନା 14,000 ସ୍କୁଲ ବନ୍ଦ ପାଇଁ। ଏବଂ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରି ଏଜୁକେସନ ଓଡ଼ିଶା ଲେଟର ନମ୍ବର ରହିଛି ଆପଣଙ୍କର 13,326, ଏବଂ ଡେଟ୍ ରହିଛି ଆପଣଙ୍କର 17/7/2020 ଟୁ ଟେକ୍ ଆକ୍ସନ୍ ଅନ୍ ଇଲିଗାଲି ରନିଂ ପ୍ରାଇଭେଟ୍ ସ୍କୁଲ୍ସ। ତ ସେ ଲେଟର ମୁଁ ଆପଣଙ୍କୁ ରେଫରେନ୍ସରେ ଦେଇଛି, ରେଫରେନ୍ସ ମୁଁ ଦେଖେଇଦେବି, ଆପଣ ଦେଖିପାରିବେ। ତ ଆପଣ ଦେଖନ୍ତୁ ସେ ରିଗାର୍ଡ଼ିଂ ରହିଛି, ମୁଁ କାଇଣ୍ଡଲି କନସିଡ଼ର କରିବାକୁ ଏଇ ଷ୍ଟେପ୍ ଗୁଡ଼େ କହିଛି ଯେ କ୍ଲୋଜିଂ ଅର୍ ମର୍ଜିଂ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ଡ୍ୟୁ ଟୁ ଲେସ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଇଜ୍ ନଟ୍ ଗୁଡ୍ ସାଇନ୍ ଟୁୱାର୍ଡସ୍ ଏଜୁକେସନ୍ ଟୁ ଅଲ୍, ସୋ କନସିଡ଼ର ଦିସ୍ ଇନ୍ ଅନ୍ ଦିସ୍ ରିଗାର୍ଡ଼, ଆଣ୍ଡ ଅପିଲ୍ ଟୁ ଏସ୍ଏମ୍ଇ ଟୁ କନସିଡ଼ର ଇଟ୍ ଆଣ୍ଡ ଗିଭ୍ ଏ ଚାନ୍ସ ମୋର୍ ଇନକ୍ରିଜ୍। ଦେଖନ୍ତୁ ଆପଣଙ୍କର ମୁଖ୍ୟତଃ ସମସ୍ତେ, ଆପଣ ଗାର୍ଡିଆନ୍ ଅଭିଭାବକ ହୁଅନ୍ତୁ, ନିଜେ ଆପଣ ଜଣେ ଶିକ୍ଷକ ହୁଅନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲର, ବା ଆପଣ ଜଣେ ଶିକ୍ଷକ ଆଶାୟୀ ହୁଅନ୍ତୁ, ବୁଝିବା ଦରକାର ଯେ ଆମର ଯଦି କୌଣସି ବିଓଡ଼ିଓ ଯିଏ ବି ହୁଅନ୍ତୁ, ବୁଝିବା ଦରକାର ଆମର ଯଦି ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ କମୁଛନ୍ତି, ତାହେଲେ ସେଥିପାଇଁ ଆମେ କ'ଣ ନିଜେ ଲଜିତ ବୋଧ ହେଉନୁ? ଆମେ ନିଜେ ପଢ଼ିଛୁ କେଉଁଠି? ଆମେ ନିଜେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛୁ, ମୁଁ କୌଣସି ପ୍ରାଇଭେଟ ସ୍କୁଲ ବିରୁଦ୍ଧରେ କହୁନି, ଓକେ, ଯିଏ ଠିକ୍ସେ ଚଲେଇଛନ୍ତି, ଶିକ୍ଷା ଗୋଟେ ସମାଜର ହିତ ପାଇଁ ବିନିଯୋଗ କରୁଛନ୍ତି, ଠିକ୍ ଅଛି, ଯିଏ ବ୍ୟବସାୟୀକରଣ କରୁଛନ୍ତି ତାଙ୍କୁ ବିରୋଧ କରାଯାଉଛି। ଓକେ, ଦେଖନ୍ତୁ ଏଠି ଯେଉଁ ସ୍କୁଲମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା କମୁଛନ୍ତି, ତା'ର କାରଣ କ'ଣ? କାରଣ ହେଉଛି ସଫିସିଏଣ୍ଟ ଟିଚର ନାହାନ୍ତି ସ୍କୁଲରେ, ସ୍କୁଲ ପାଇଁ ପର୍ଯ୍ୟାପ୍ତ କ୍ଲାସରୁମ୍ ବିଲ୍ଡିଂ ନାହିଁ, ବିଲ୍ଡିଂ ପଇସା ଆସୁଛି, ଏଇ ବର୍ଷ 4,000 ସମଥିଙ୍ଗ ଗୋଟେ ଟଙ୍କା ଆସିଛି, ମୁଁ ଆପଣ ଦେଖେଇଥିଲି ଭିଡ଼ିଓରେ, କେଉଁଠି ବିଲ୍ଡିଂ ନାହିଁ, କେତୋଟି ରୁମ୍ ନାହିଁ, ସବୁ ସେଥିପାଇଁ ପଇସା ଯାହା ଯାହା ମାଗୁଛନ୍ତି ରାଜ୍ୟ ସରକାର ସେୟା ହିଁ ଆପଣଙ୍କୁ ସେଣ୍ଟର୍ ମିଳିଯାଉଛି, ତାପରେ ବି ହେଇପାରୁନି କ'ଣ ପାଇଁ? ଓକେ, ଯଦି ହେଇପାରନ୍ତା ତାହେଲେ ଆପଣଙ୍କର ଶିକ୍ଷକମାନଙ୍କୁ ଯେଉଁମାନେ ପାଠ ପଢ଼ାଉଛନ୍ତି ସେମାନଙ୍କୁ ଅନ୍ୟ କାର୍ଯ୍ୟ ନିୟୋଜିତ ନ କରାଯାଉ, ଅନ୍ୟ କାର୍ଯ୍ୟ ନିୟୋଜିତ ନ କରାଗଲେ ସେ ଶିକ୍ଷାଦାନରେ ମନୋନିବେଶ କରିପାରିବେ। ଏବଂ ସମସ୍ତ ଶିକ୍ଷକ ନୁହନ୍ତି, ବହୁତ କମ୍ ଶିକ୍ଷକ ଅଛନ୍ତି ଯେ କି ଆପଣ ବି ନିଜେ ହୃଦଗମ କରିଛନ୍ତି, ମୁଁ ବି ହୃଦଗମ କରିଛି, ସେମାନେ ଟିକେ ପାଠ ପଢ଼ାରେ ଅବହେଳା କରନ୍ତି, ତାଙ୍କୁ ଠିକ୍ସେ ମନିଟର କରାଯାଉ। ଓକେ, ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏ ଜିନିଷ ହେବନି, ପିଲା ପାଠ ପଢ଼ିବେ। ଏବଂ ଆମେ ଯେଉଁମାନେ ଟିକେ ସ୍ୱଚ୍ଛଳ ଅଛେ, ଯାହାପରେ ଆର୍ଥିକ ସ୍ୱଚ୍ଛଳତା ଅଛି, ସେମାନେ ନିଜର କେବଳ ଷ୍ଟାଟସ୍ ମେଣ୍ଟେନ୍ କରିବା ପ୍ରାଇଭେଟ୍ ସ୍କୁଲ ପଠାନ୍ତୁ ନାହିଁ, ଆପଣ ପିଲା କେଉଁଠି ଭଲ ପଢ଼ିବ ତାହା ଡିସିସନ୍ ଆପଣ ନିଅନ୍ତୁ। ଓକେ, ତ ଗଲା ଫାର୍ଷ୍ଟ ପଏଣ୍ଟ ଗଲା, ଯାହାଫଳରେ ପିଲା ପଢ଼ିବେ, ଏବଂ ତାପରେ କ୍ଲୋଜିଂ ନନ୍ ସିଓର ଗ୍ରାଣ୍ଟେଡ଼୍ ପ୍ରାଇଭେଟ୍ ସ୍କୁଲ ଅନ୍ ଏ ଡିଷ୍ଟ୍ରିକ୍ଟ, ତ ନନ୍ ସିଓର ଯେଉଁ ସ୍କୁଲ ଅଛି ସେଟାକୁ ବନ୍ଦ କରିବା ପାଇଁ, ଏବଂ ଆଣ୍ଡ ଆଜ୍ ଦେ ଆର୍ ନଟ୍ ଓବେଇଂ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ, ଦେର୍ ଶୁଡ୍ ନଟ୍ ଟେକ୍ ନ୍ୟୁ ଆଡ଼ମିସନ୍ ଫ୍ରମ୍ ଦିସ୍ ଇୟର, ତ ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ମାନୁନାହାନ୍ତି, ସେ ନୂଆ ଆଡ଼ମିସନ୍ ସେ ବର୍ଷରୁ ନେଇପାରିବେ ନାହିଁ। ଆଣ୍ଡ ଦେର୍ ଆର୍ ମେନି ପ୍ରାଇଭେଟ୍ ସ୍କୁଲ୍ସ ଇନ୍ ୟର୍ ଏଜୁକେସନ୍ ଡିଷ୍ଟ୍ରିକ୍ଟ ହୁ ହାଜ୍ ନଟ୍ ରେଜିଷ୍ଟର୍ଡ ଦେୟାର ନେମ୍ ଆଣ୍ଡ ନଟ୍ ହାଭିଂ ଏନି ୟୁଡ଼ାଇଜ୍ କୋଡ଼, ତାଙ୍କର କୌଣସି ନାଁ ଗାଁ ନାହିଁ, କାହା ପାଖରେ କିଛି ଦସ୍ତାବିଜ ନାହିଁ, ସେ ସ୍କୁଲ ଚଲାଉଛନ୍ତି। ଏଭଳି ବହୁତ ସ୍କୁଲ ଅଛନ୍ତି, ଯେତିକି ସ୍କୁଲ ଆପଣ ଦେଖୁଛନ୍ତି ନନ୍ ସିଓର ସିଓର, ତାଠୁ 2 ଗୁଣା ସ୍କୁଲ ଓଡ଼ିଶାରେ ଅଛନ୍ତି ଯାହାର କାଗଜପତ୍ର କିଛି ନାହିଁ, ସେଇଟା ସ୍କୁଲ ଚାଲୁଛି।
ତେଣୁ ତାଙ୍କ ପିଲାମାନଙ୍କୁ ଆପଣ ଏହିସବୁ ଟେଷ୍ଟରେ ସାମିଲ କରନ୍ତୁ ନାହିଁ। ନନ୍ ସିଓଆର ପିଲାମାନଙ୍କୁ ଏବଂ ଯାହାର ଆପଣ ୟୁଡ଼ାଇସ୍ କୋଡ଼ ନାହିଁ ତାଙ୍କୁ ଆପଣଙ୍କ ଯେଉଁ ରହିଛି JNV ଏଣ୍ଟ୍ରାନ୍ସ ଟେଷ୍ଟ, ଯୌଦନ ଅଫ୍ ଦ ଏଣ୍ଟ୍ରାନ୍ସ ଟେଷ୍ଟ ଏବଂ ସ୍କଲାରସିପ୍ କ୍ଲାସ୍ 3 କ୍ଲାସ୍ 5 ଏବଂ ଦେନ୍ ରହିଛି ପଠାଣି ସାମନ୍ତ ଏକ୍ଜାମ୍, NRTS, NMS ଆଣ୍ଡ ଅଲ୍ ଗଭର୍ଣ୍ଣମେଣ୍ଟ ଫାସିଲିଟିସ୍ ତାଙ୍କୁ ବଞ୍ଚିତ କରାଯାଏ ଏବଂ ତାଙ୍କ TCକୁ ଇନଭାଲିଡ୍ କରାଯାଉ। ଦେର୍ ସୁଡ୍ ବି ଫାଇଣ୍ଡ ଆକର୍ଡିଂ ଟୁ RT 2009, ଗୋଟେ ଦିନ ସ୍କୁଲ ଚଲାଉଛନ୍ତି ₹1,00,000 ଫାଇନ୍ ଲାଗିବ, ସେଇ ଅନୁସାରେ ତାଙ୍କୁ ଫାଇନ୍ କରାଯାଉ। ମୋଷ୍ଟ ଅଫ୍ ଦ ସ୍କୁଲ୍ସ ହାଜ୍ ନଟ୍ ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଟୁ ଗେଟ୍ ସିଓଆର। ବହୁତ ସାରା ସ୍କୁଲ, ହଁ ଆଉ ଗୋଟେ କଥା ଆପଣମାନେ ବହୁତ ଲଜ୍ଜା ଲାଗୁନି କହୁଥିଲେ, ମୁଁ ଏଇଟା କହିବାକୁ ଚାହୁଁଛି, ଲଜ୍ଜା ଲାଗୁନି କହୁଥିଲେ କାହାକୁ ନା ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ଅଧ୍ୟକ୍ଷତା କରୁଛନ୍ତି ପଢ଼ାଉଛନ୍ତି। ଦେଖନ୍ତୁ କାହାର ପ୍ରଫେସନ୍ କ'ଣ କିଏ କେଉଁଠି ପଢ଼ାଇବ ସେଇଟା ଆପଣ ଜଜ୍ମେଣ୍ଟ କରିପାରିବେ ନାହିଁ, ଏଇଟା ମୁଁ ପ୍ରାଇଭେଟ୍ ସ୍କୁଲ ଶିକ୍ଷକମାନଙ୍କୁ ଅପମାନ, ଏଇଟା କେଉଁ ଶିକ୍ଷକ ସେ ପ୍ରାଇଭେଟ୍ ହୁଅନ୍ତୁ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କାହାର ଭୁଲ ନାହିଁ, ଏଠି ଏଠି ହେଉଛି ଓନର୍ର ଭୁଲ, ଯିଏ ଓନର୍ ଯିଏ ବିଜନେସ୍ କରୁଛି ବିଜନେସ୍ ମାଇଣ୍ଡେଡ଼୍ ହେଉଛି ତାର ଭୁଲ, ସେ ପ୍ରାଇଭେଟ୍ ସ୍କୁଲ ଟିଚର୍ ହିଁ ସଫର ହେଉଛନ୍ତି କାହିଁକିନା ସେମାନେ ଆଜି ମାସକୁ 2,000-3,000 ଦରମା ପାଉଛନ୍ତି ସେମାନେ ସଫର ହେଉଛନ୍ତି। ଓକେ, ତ ତେଣୁ ଏଇ ଜିନିଷ କୌଣସି ଟିଚର୍ର ଭୁଲ ନାହିଁ, ଯଦି କେହି ତାଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ଏଇ ବାଧ୍ୟବାଧକତାରେ ଜିନିଷ କରୁଛନ୍ତି ଠିକ୍ ଅଛି, କିନ୍ତୁ ତାପରେ ବି ଆପଣଙ୍କୁ ଗୋଟେ କଥା କହିବି, ପ୍ରାଇଭେଟ୍ ଚଳନ୍ତୁ ଆପଣ ଭଏସ୍ ରେଜ୍ କରନ୍ତୁ, ପଇସା ଏତିକି ପଇସା ହେଉଛି ଇଲିଗାଲ ପଇସା ଆପଣଙ୍କୁ ଦିଆହେଉଛି। ଓକେ, ତେଣୁ ଆପଣ କ'ଣ କରିବେ ନା ସିଓଆର ସେମାନଙ୍କର ଠିକ୍ ନାହିଁ, ସିଓଆର ପାଇଛି ସତ କିନ୍ତୁ ସିଓଆର ପାଇଁ ପ୍ରପର୍ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆପଣ କେବଳ ଦେଖନ୍ତୁନି ଯେ ଟ୍ରେନ୍ ଟିଚର୍ ନ ରହିଲେ ଆମେ ସ୍କୁଲ ବନ୍ଦ କରୁ, ଆପଣ ବନ୍ଦ କରିକି ଦେଖାନ୍ତୁ ଆପଣ ଆଜି ଯାଏ ଦିନ ଯାଙ୍କେ କେଉଁ ଗୋଟେ ପ୍ରାଇଭେଟ୍ ସ୍କୁଲ ଇଣ୍ଡିଭିଜୁଆଲ ପ୍ରାଇଭେଟ୍ ସ୍କୁଲ ନାଁରେ ବିଓ ବା ଡିଓଙ୍କୁ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି ମୋତେ ହ୍ୱାଟ୍ସଆପ୍ ପଠାନ୍ତୁ। ଓକେ, ଆପଣ କମ୍ପ୍ଲେନ୍ ଦେଇଛନ୍ତି ଇନ୍ ଡିଟେଲ କ'ଣ କ'ଣ ତାଙ୍କ ନାହିଁ, ତାଙ୍କୁ ସିଓଆର ଦିଆଯାଇଛି। ଓକେ, ତ ତାଙ୍କୁ ଡିଟେଲ ମୋତେ ପଠାନ୍ତୁ, ଆପଣ ସେତିକି ସସାହସ ଅଛି ନିଜ ଏରିଆରେ ଯେଉଁ ପ୍ରାଇଭେଟ୍ ସ୍କୁଲ ବନ୍ଦ କରିକି ଦେଖାନ୍ତୁ। ତ ଦେଖନ୍ତୁ ସିଓଆର ତାଙ୍କର ପାଇଁ ମୁଁ ଆପଣଙ୍କୁ କହିସାରିଛି କ'ଣ କ'ଣ ଆବଶ୍ୟକ। ପ୍ରଥମତଃ ଟିଚର ଆପଣ ଯଦି ଦେଖୁଛନ୍ତି ସେଇଟା ଅଲଗା କଥା, 1.5 ଏକର ଆପଣଙ୍କର ଲ୍ୟାଣ୍ଡ ଅଛି କି ତାଙ୍କର, ତ ଲ୍ୟାଣ୍ଡ ଯଦି ନାହିଁ ତାହେଲେ ସେମାନେ ଇଲିଜିବୁଲ ନୁହେଁ। ଏବଂ ଟିଚର ଅଛନ୍ତି ତା ସହିତ ଓଟେଡ୍ ନାହିଁ, ଟ୍ରେନ୍ ଟିଚର ଅଛନ୍ତି ଓଟେଡ୍, ବହୁତ ସାରା ସ୍କୁଲ ମୁଁ ଦେଖିଛି ଟ୍ରେନ୍ ଟିଚର ଦେଖାଇ ଦେଇଛନ୍ତି ଓଟେଡ୍ ନାହିଁ, ସେମିତି ହେବ ନାହିଁ, ସେମାନେ ଇନଇଲିଜିବୁଲ ଏବଂ ସେମାନଙ୍କର ସିଓଆର ପାଇପାରିବେ ନାହିଁ। ତ ସେହିସବୁ ଜିନିଷକୁ କନସିଡ଼ର କରନ୍ତୁ ଏବଂ ମୁଁ ଏଇଟା ଫରୱାର୍ଡ଼ କରିବି ବହୁତ ଶୀଘ୍ର, ଏବଂ ଏଇଟା ରହିଛି ଆମର ମାନେ ଆମ ତରଫରୁ ରହିଛି ଏବଂ କାଇଣ୍ଡଲି ରିପ୍ଲାଏ କରିବା ପାଇଁ ବି ମୁଁ କହିଛି। ଏଇଟା ଆପଣ ଡାଇରେକ୍ଟ କପି କରିକି ସମସ୍ତେ ଗ୍ରିଭାନ୍ସରେ ଦେଇପାରିବେ, ଆପଣ ମେଲ୍ କରିପାରିବେ, ଫିଜିକାଲି ଯାଇକି ଦୁଇଟାର କପି ନେଇ ଗୋଟେ ଦେବେ, ଗୋଟେ ସାଇନ୍ କରିକି ଆଣିପାରିବେ, ସେ ନାହିଁ ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ। ଓକେ, ଦେଖନ୍ତୁ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଆଜିର ଅପଡ଼େଟ, ଆଜି ଆପଣଙ୍କର NET ଏକ୍ଜାମ୍ ହେଇଛି ଏବଂ NET ଏକ୍ଜାମ୍ ଆପଣଙ୍କର ଓଡ଼ିଶାରେ ଆଜି 37,500 ପିଲା ପରୀକ୍ଷା ଦେଇଛନ୍ତି ଏବଂ ସେଥିରୁ ଜଣେ ପିଲା ଆତ୍ମହତ୍ୟା କରିଛନ୍ତି, ନିଶ୍ଚିତ ଭାବେ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କରିଛନ୍ତି, ଗୋଟେ ଦୁଃଖଦ ବିଷୟ। ଏବଂ ଯେଉଁମାନେ କୋଭିଡ଼ ପଜିଟିଭ ଥିଲେ ତାଙ୍କୁ ଏଠି ଚାନ୍ସ ଦିଆଯାଏ ନାହିଁ ଏକ୍ଜାମ୍ ଦେବା ପାଇଁ, ତାଙ୍କୁ ପରେ ଦିଆଯିବ ବୋଲି କୁହାଯାଇଛି NTA ପକ୍ଷରୁ। ନେକ୍ସଟ ଦେଖନ୍ତୁ, ଭାଗ ନେଲେ ସମ୍ବାଦର ଯେଉଁ ପ୍ରତିଯୋଗିତା ହେଉଥିଲା ଆମେ କହିଥିଲୁ ଆପଣଙ୍କୁ, ସେଥିରେ ଭାଗ ନେଇଛନ୍ତି 40,000 ଛାତ୍ରଛାତ୍ରୀ। ଚିତ୍ରାଙ୍କନ ହସ୍ତାକ୍ଷର କୁଇଜ୍ ଅନଲାଇନ୍ ପ୍ରତିଯୋଗିତା ଅଭୂତପୂର୍ବ ସଫଳତା ମିଳିଛି ଏବଂ କୃତଜ୍ଞତା ଜଣାଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ନେକ୍ସଟ ଦେଖନ୍ତୁ, ମାଟ୍ରିକ୍ ପରୀକ୍ଷାରେ ମୋଟା ଅଙ୍କର ଅଙ୍କ ଆଦାୟ ଅଭିଯୋଗ ଆପଣ ଦେଖିପାରୁଥିବେ, ମାଟ୍ରିକ୍ ପରୀକ୍ଷାରେ ପାସ୍ ଓ ଡିଭିଜନ କମାଇ କରାଇଦେବା ନାମରେ ଗରିବ ଆଦିବାସୀ ଏବଂ ହରିଜନ ଛାତ୍ରଛାତ୍ରୀଙ୍କ ଠାରୁ ପ୍ରଧାନ ଶିକ୍ଷକ ମୋଟା ଅଙ୍କର ଅର୍ଥ ଆଦାୟ କରିବା ନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇଛି। ତେବେ ଘଟଣାରୁ ପ୍ରକାଶ ଯେ ଆପଣଙ୍କର ବଣେଇଗଡ଼ ବ୍ଲକ ଅନ୍ତର୍ଗତ କସଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷାରେ ସମୁଦାୟ 75 ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ଏଥିରୁ ବହୁ ଆପଣଙ୍କର DEOଙ ଗ୍ରେଡ଼ରେ ପରୀକ୍ଷାର୍ଥୀ ପାସ୍ କରିଥିଲା ବେଳେ 21 ପରୀକ୍ଷାର୍ଥୀ ଫେଲ୍ ହୋଇଛନ୍ତି। ହେଲେ ପ୍ରାୟ 50 ପରୀକ୍ଷାର୍ଥୀ ଅଭିଭାବକ ପକ୍ଷରୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଧରଣୀ ସାହୁ ପରୀକ୍ଷାର୍ଥୀଙ୍କ ପିଛା 3,000-5,000 ଟଙ୍କା ଲେଖାଏଁ ଆଦାୟ କରିଥିଲେ, ପରୀକ୍ଷା ବୋର୍ଡର ଡିଭିଜନ ସହିତ ପାସ୍ କରିଦେବାକୁ ପ୍ରସ୍ତୁତି ଦେଇଥିଲେ, କିନ୍ତୁ ପରୀକ୍ଷାର୍ଥୀମାନେ ଆଶାଜନକ ଭାବେ ପାସ୍ କଲେ ନାହିଁ କିମ୍ବା ଭଲ ନମ୍ବର ରଖିଲେ ନାହିଁ, ପରେ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଗଲା। ଏ ସମ୍ବନ୍ଧରେ ପ୍ରଧାନ ଶିକ୍ଷକଙ୍କୁ ଅଭିଭାବକମାନେ ପଚାରିବା ସହିତ ଟଙ୍କା ଫେରସ୍ତ ମାଗିବା ପରେ କୌଣସି ସୁଫଳ ନ ମିଳିବାରୁ ସେମାନେ ଜିଲ୍ଲାପାଳ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ନିଶ୍ଚିତ ଭାବେ ଗୋଟେ ଯଦି ସତ ହୋଇଥିବ ତାହେଲେ ନିଶ୍ଚିତ ଭାବେ ସେ ପ୍ରଧାନ ଶିକ୍ଷକଙ୍କୁ ଦଣ୍ଡ ଦେବାର ଅବସ୍ଥା ଅଛି। ଏଭଳି ଘୃଣ୍ୟ ମାନସିକତା ରଖୁଛନ୍ତି, ଆପଣ ଦରମା ପାଉଛନ୍ତି 60,000 ଟଙ୍କା, ତାପରେ ବି ଆପଣ ଏଭଳି ମାନସିକତା ରଖୁଛନ୍ତି, ଏହା ନିଶ୍ଚିତ ଭାବେ ଶିକ୍ଷା ବିରୋଧୀ। ନେକ୍ସଟ ଆପଣ ଦେଖନ୍ତୁ, ଶିକ୍ଷା ପାଇଁ ବିଜ୍ଞାନ ପଢ଼ୁଛନ୍ତି ସାଧୁ, ନିଜେ ପଢ଼ିଛନ୍ତି ପଞ୍ଚମ ଯାକେ କିନ୍ତୁ ବାଣ୍ଟୁଛନ୍ତି ଶିକ୍ଷାର ଆଲୋକ, ଏହାକୁ କୁହାଯିବ ପ୍ରକୃତ ଗୁରୁ। ଓକେ, ଦେଖନ୍ତୁ ନେକ୍ସଟ ଆପଣ ରହିଛି, ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ ଜନ୍ମଯାତ୍ରା ଦିଆଯାଇଥିଲା,
ସେଥିରେ ଦୁଇ ଜଣ ପ୍ରାଥମିକ ଶିକ୍ଷକ ନିଲମ୍ବିତ କରାଯାଇଛି, କାହିଁକି ନା ସେମାନେ ପ୍ରାଇଭେଟ ଆପଣଙ୍କର ସ୍କୁଲ ପରିଚାଳନା ଟ୍ରଷ୍ଟି ଥିଲେ, କିନ୍ତୁ ସେମାନେ ଦୁଇ ଜଣ ସେହି ବ୍ଲକରେ ଆପଣଙ୍କର ପ୍ରାଥମିକ ଶିକ୍ଷକ ଭାବେ ସରକାରୀ ଭାବରେ କାର୍ଯ୍ୟରତ ହୋଇଥିଲେ, ଏବଂ ସେପଟେ ଆପଣଙ୍କର ଏ ଗ୍ରେଡ୍ ସ୍କୁଲର ଶିକ୍ଷକ ହେଉଥିବାରୁ ଦୁଇ ଶିକ୍ଷକଙ୍କ ବିରୁଦ୍ଧରେ ହେବାକୁ ଥିବା କାର୍ଯ୍ୟାନୁଷ୍ଠାନ ବିଳମ୍ବିତ ହେଉଛି ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ହେବା ବି ଆବଶ୍ୟକ। ଏଭଳି ଭାବରେ ଘୃଣ୍ୟ କାମ ଯେଉଁମାନେ ଲିପ୍ତ ରହୁଛନ୍ତି ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି। ନେକ୍ସଟ ଆପଣ ଦେଖନ୍ତୁ, ଅଙ୍ଗନବାଡ଼ିରେ ଶିଶୁଙ୍କୁ ମିଳୁଛି ପୋକ ସାରୁଆଲା ଛତୁଆ, କେଉଁଠି କେମିତି ହେଇଥିବ ଆଜ୍ଞା, ସବୁ ଜାତ ସମାନ ହେଇନଥିବ ଏବଂ ଅଙ୍ଗନବାଡ଼ି ଯେଉଁ ଦିଦିମାନେ ଅଛନ୍ତି ସେମାନେ ଛତୁଆ ତ ଘରେ ପ୍ରସ୍ତୁତ କରୁନାହାନ୍ତି ନା, ତେବେ ଯଦି ବି ହେଇଥିବ ତାକୁ ତଦନ୍ତ କରାଯିବାର ଅବସ୍ଥା ଅଛି। ଜିନିଷ ହେଲା କେମିତି, କେଉଁଠି ହେଲା ନାଇଁ ଦେଖନ୍ତୁ, ଏନ୍ ଟି ଏ ଜାରି କଲା ଜେଇ ଆଡ଼ଭାନ୍ସ କଟଅଫ୍ ମାର୍କ, ଜେଇ ଆଡ଼ଭାନ୍ସ କଟଅଫ୍ ମାର୍କ ଜାରି ହେଇଛି, ଯେଉଁଟାକି ଆପଣଙ୍କର ରାଙ୍କ ଲିଷ୍ଟ ଆପଣ ଦେଖିପାରିବେ, ଆପଣଙ୍କର କେଉଁ ଇଡବ୍ଲ୍ୟୁଏସ୍ର କେତେ ଏବଂ ଆପଣଙ୍କର ଓବିସିର କେତେ, ଦେନ୍ ଆପଣଙ୍କର ସାଧାରଣ ରାଙ୍କ ଲିଷ୍ଟ ୟୁଆର୍ ହେଉଛି 90.37, ଏଭଳି ଭାବରେ ଆପଣ ଦେଖିପାରୁଛନ୍ତି। ନେକ୍ସଟ ଆମେ ଦେଖିବା ବିଦ୍ୟାଳୟ ଏକତ୍ରୀକରଣ, ଗ୍ରାମବାସୀଙ୍କ ବିରୋଧ, ଗ୍ରାମବାସୀ ବିରୋଧ କରୁଛନ୍ତି କିନ୍ତୁ ବିଦ୍ୟାଳୟରେ ପିଲା ବଢ଼ିବା ପାଇଁ ଆପଣ ପ୍ରଚେଷ୍ଟା କରନ୍ତୁ, ଆଡ଼ମିସନ୍ କରିବା ପ୍ରଚେଷ୍ଟା କରନ୍ତୁ। ଏବଂ ନେକ୍ସଟ ଦେଖନ୍ତୁ, ଉଷା ପାଢ଼ୀଙ୍କ ବିରୁଦ୍ଧରେ ଗିରଫ ପରୱାନା, ଦୁଇ ଜଣ ଶିକ୍ଷକ ନିଯୁକ୍ତିରୁ ବଞ୍ଚିତ ହୋଇଥିଲେ 2012 ମସିହାରେ, ସେତେବେଳେ ସଚିବ ଥିଲେ ଉଷା ପାଢ଼ୀ, ଏବଂ ହାଇକୋର୍ଟଙ୍କ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଏ ସଂକ୍ରାନ୍ତୀୟ କୌଣସି କାରଣ ନ୍ୟାୟ ନ ହୋଇଥିଲା ଏବଂ ସେ ଦୁଇ ଜଣ ଶିକ୍ଷକ ନିଯୁକ୍ତି ଯାଇନଥିଲା। ତେଣୁ ବର୍ତ୍ତମାନ ଉଷା ପାଢ଼ୀଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରାଯାଇଛି, ନିଶ୍ଚିତ ଭାବେ ଗୋଟେ ଆପଣଙ୍କର ଆଇନର ବିଜୟ ଆପଣ ଜାଣିପାରୁଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ସବୁଠୁ ବଡ଼ ଖୁସଖବରୀ କ'ଣ ନା, ଶିକ୍ଷକଙ୍କ ପାଖରେ ବର୍ତ୍ତମାନ ଆପଣଙ୍କର 50 ବର୍ଷ ଯେଉଁ ରହିଛି ଉମ୍ର ଶିକ୍ଷକ, ସେମାନଙ୍କୁ ଜବରଦସ୍ତ ଦିଆଯାଇଥିବା ରିଟାୟାରମେଣ୍ଟ, ଅର୍ଥାତ 50 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷକମାନଙ୍କୁ ରିଟାୟାରମେଣ୍ଟ ଦିଆଯିବ। ଏବଂ ଏ ରହିଛି ଆପଣଙ୍କର ଓଡ଼ିଶାର ଅପଡ଼େଟ୍ ତ ନୁହେଁ, ଏଇଟା ରହିଛି ୟୁପିର ଅପଡ଼େଟ୍, ଏବଂ ୟୁପିର ଆଉ ଗୋଟେ ଅପଡ଼େଟ୍ ଆପଣଙ୍କର ଆସୁଛି ଯେ ଆପଣଙ୍କର ବର୍ତ୍ତମାନଠୁ ତାଙ୍କର ଆଗରୁ କ'ଣ ଥିଲା ନା, ଗୋଟେ ବର୍ଷ ବା 2 ବର୍ଷ ତାଙ୍କର ପ୍ରୋଭିଜନ୍ ପିରିୟଡ଼୍ ଥିଲା, ଚାକିରିର ଚୁକ୍ତି କାର୍ଯ୍ୟଭିତ୍ତିକ ଥିଲା ପିରିୟଡ଼୍ ଥିଲା, ଏବଂ ଆପଣ ଦେଖନ୍ତୁ ନିଯୁକ୍ତି 2 ବର୍ଷ ଥିଲା, ବର୍ତ୍ତମାନ 5 ବର୍ଷ କରିଦିଆଯାଇଛି, ଯେତେବେଳେ ଓଡ଼ିଶାରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟିମାନଙ୍କୁ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଉଠାଇବା ପାଇଁ ସେମାନେ ଦାବି ଉଠାଉଛନ୍ତି। ଅନ୍ୟ ରାଜ୍ୟମାନଙ୍କର ଯେଉଁଠି କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ନଥିଲା ସେଠି ଆଡ଼ପ୍ଟ କରାଯାଉଛି। ତେବେ ଅର୍ଥନୀତିକୁ କରୋନା କିଭଳି ପ୍ରଭାବିତ କରିଛି ଆପଣ ଏଥିରୁ ଜାଣିପାରୁଥିବେ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଗୋଟେ ପ୍ରେୟାର ରହିଛି ରିଭ୍ୟୁ, ଆପଣଙ୍କର ରିଜର୍ଭେସନ୍ ଯେଉଁ ପଲିସି ରହିଛି SC ST କୁ କ୍ରିମିଲିଆ, ଆପଣ ଯେଉଁମାନେ ଅଛନ୍ତି SC ST ର କ୍ରିମିଲିଆ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାଦ ଦିଆଯିବା ପାଇଁ ରହିଛି ଆପଣଙ୍କର EWS ଗୋଟେ ଆପଣଙ୍କର ସଂଗଠନ ରହିଛି, ତା'ର ଇଏ ରହିଛି ଆପଣଙ୍କର ଅପିଲ ରହିଛି ଆପଣ ଦେଖିପାରୁଥିବେ କାହାକୁ ନା ନରେନ୍ଦ୍ର ମୋଦିଜୀଙ୍କୁ ରହିଛି, ଅନେବଲ୍ ପ୍ରାଇମ୍ ମିନିଷ୍ଟରଙ୍କୁ ସମସ୍ତଙ୍କୁ ସାଇନ୍ ରହିଛି। ନେକ୍ସଟ ଆପଣ ଦେଖନ୍ତୁ, ଓଡ଼ିଶା ଏଜୁକେସନ୍ କନ୍ସଲ୍ଟାନ୍ସି ଫୋରମ୍ ତାଙ୍କ ପକ୍ଷରୁ ଭୁବନେଶ୍ୱରକୁ ଚିଠି କରାଯାଇଛି, ଅନେବଲ୍ ମେମ୍ବର ଅଫ୍ ପାର୍ଲାମେଣ୍ଟ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର, ସବଜେକ୍ଟ ରହିଛି ରିକ୍ୱେଷ୍ଟ ଟୁ ଅଫନ୍ ବୁକ୍ ଏକ୍ଜାମିନେସନ୍ ଫର୍ BEd 4th and 2nd semester। ବର୍ତ୍ତମାନ ନାଗାର୍ଜୁନ ୟୁନିଭର୍ସିଟି, ଗୁଣପୁର ୟୁନିଭର୍ସିଟି, AP ୟୁନିଭର୍ସିଟି ଏଇ ବିଭିନ୍ନ ୟୁନିଭର୍ସିଟିରୁ ଆପଣଙ୍କର ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ବର୍ତ୍ତମାନ କୌଣସି କମ୍ୟୁନିକେସନ୍ ଫ୍ୟାସିଲିଟି ନାହିଁ ଓଡ଼ିଶା ଟୁ ଆନ୍ଧ୍ରପ୍ରଦେଶ, ନୋ ଆକୋମେଡ଼େସନ୍ ଫ୍ୟାସିଲିଟିଜ୍ ୱିଥ୍ ପ୍ରପର୍ ସାନିଟାଇଜେସନ୍, ପସିବିଲିଟି ଅଫ୍ COVID-19 ଇନ୍ଫେକ୍ସନ୍ ଡ୍ୟୁ ଟୁ ଅନ୍ହାଇଜେନିକ୍ କଣ୍ଡିସନ୍ସ, ନୋ ମେଡ଼ିକାଲ୍ ଫ୍ୟାସିଲିଟିଜ୍ ଆଭେଲେବୁଲ୍ ଫର୍ ଅଲ୍ ଷ୍ଟୁଡେଣ୍ଟସ୍, ଫାଇନାନ୍ସିଆଲ୍ କାପାବିଲିଟି ଅଫ୍ ଫର୍ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ ଟୁ ମିଟ୍ ଅନ୍ସିନ୍ ମେଡ଼ିକାଲ୍ ଏକ୍ସପେନ୍ସିଚର୍। ସେଥିପାଇଁ ଆପଣଙ୍କର ଓଡ଼ିଶା ଷ୍ଟୁଡେଣ୍ଟମାନଙ୍କୁ ବର୍ତ୍ତମାନ ନାଗାର୍ଜୁନ ୟୁନିଭର୍ସିଟି ଯିବା ପାଇଁ ସେମାନେ ଡରୁଛନ୍ତି, ନିଶ୍ଚିତ ଭାବେ ଡରିବେ କାହିଁକିନା ବର୍ତ୍ତମାନ କୌଣସି ଫ୍ୟାସିଲିଟି ବି ନାହିଁ ଯିବା ପାଇଁ ଏବଂ ସେମାନେ ଆଫେକ୍ଟେଡ଼୍ ହେବା ଚାନ୍ସ ରହିଛି। ତେଣୁ ଏଇ ଲେଟର୍ ଦିଆହେଇଛି, କ'ଣ ଖରାପ ଦେଖାଯାଉ ଆପଣଙ୍କର କ'ଣ ଆକ୍ସନ୍ ନିଆଯାଉଛି। ନେକ୍ସଟ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ଶିକ୍ଷକ ପ୍ରାଥମିକ ମହାସଂଘ କଳାହାଣ୍ଡି, ବହୁତ ଖୁସିର କଥା, ବହୁତ ଦିନ ପରେ ଏବଂ 12 ତାରିଖରେ ସେମାନେ ଇସ୍ୟୁ କରିଛନ୍ତି ଚିଠି, ଏତେ ଦିନ ମୃତ୍ୟୁ ଏତେ ଦିନ ପରେ, ଏବଂ ଏହା ଚାପରେ ସୃଷ୍ଟି ହେଇଛି ଏବଂ ବାରମ୍ବାର ଆମେ ବି ସେ ରିଗାର୍ଡ଼ିଂ ଅଭିଯୋଗ କରିଥିଲୁ ଏବଂ ସମସ୍ତ ଶିକ୍ଷକ ବନ୍ଧୁମାନେ ଅଭିଯୋଗ କରିଥିଲେ। ତାପରେ ଜିଲ୍ଲା ଶିକ୍ଷକ ସଂଘ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରବର୍ଗକୁ ନ୍ୟାୟ ପ୍ରଦାନ ନିମନ୍ତେ ଚିଠି କରିଛନ୍ତି, ନିଶ୍ଚିତ ଭାବେ ଏହା ଆପଣଙ୍କ ତଦନ୍ତ ପରିସରଭୁକ୍ତ ଆସି ତଦନ୍ତ ହେବାର ଅବସ୍ଥା ରହିଛି। ନେକ୍ସଟ ଦେଖନ୍ତୁ, ଓଡ଼ିଶା ଡାଇରେକ୍ଟର ଅଫ୍ ସେକେଣ୍ଡ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ତାଙ୍କ ପାଖରୁ ଚିଠି, ଆପଣ କେତେ ଦିନ ପରେ ଏଲିମେଣ୍ଟ ଏଜୁକେସନ୍ର ପ୍ରମୋସନ୍ କେତେ ଦିନ ପରେ ଆସିଲା ସେକେଣ୍ଡାରୀ ଏଜୁକେସନ୍ ପ୍ରମୋସନ୍ ପାଇଁ ପ୍ରପୋଜାଲ, କିନ୍ତୁ ସେକେଣ୍ଡାରୀ ଏଜୁକେସନ୍ ପ୍ରମୋସନ୍ ଆଜି ହେଇଗଲା। ଆପଣ ଦେଖନ୍ତୁ, ମୁଁ ଆପଣ ନବରଙ୍ଗପୁର ଦେଖେଇଛି, ମୋ ପାଖରେ ଗଞ୍ଜାମରେ ବି ଅଛି, ସମସ୍ତଙ୍କର ପ୍ରମୋସନ୍ ହେଇଯାଇଛି, କିନ୍ତୁ ଆପଣଙ୍କର ଏଲିମେଣ୍ଟାରୀ ବର୍ତ୍ତମାନ ସୁଦ୍ଧା ହେଲାନି, କେଉଁଠି ଆପଣଙ୍କର କମ୍ପ୍ଲେନ୍ କିଏ କରୁଛନ୍ତି ତ, କେଉଁଠି ଗ୍ରେଡ଼େସନ୍ ଆପଣଙ୍କର ଯେଉଁ ହେଉଛି ତାହା ମାର୍କ ବେସିସ୍ରେ ତାଙ୍କର ଯେଉଁ କ୍ୱାଲିଫିକେସନ୍ ବେସିସ୍ରେ ହେଲାଣି ତ, କେଉଁଠି ଡେଟ୍ ଅଫ୍ ବାର୍ଥ ବେସିସ୍ରେ ହେଲାଣି, ଏହା ନିଶ୍ଚିତ ଭାବେ ଗୋଟେ ଅପାରଗତାକୁ ପଦାକୁ ପକାଉଛି। ନେକ୍ସଟ ଆପଣ ଦେଖନ୍ତୁ, ଦଲାଲ କଲେ ସାକ୍ଷାତକାର ପରୀକ୍ଷା
5 ଅଟକ ରହିଛନ୍ତି ଲ୍ୟାପଟପ୍ ଏବଂ କାଗଜପତ୍ର ବାବଦ। ଏଇଟା ହେଉଛି କେନ୍ଦ୍ରାପଡ଼ା ଅଞ୍ଚଳର ଘଟଣା। ତେଣୁ ନିଶ୍ଚିନ୍ତ ଭାବେ ଆପଣ ଦଲାଲଙ୍କଠୁ ଦୂରେଇ ରୁହନ୍ତୁ ଏବଂ ସେଥିରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ତ ଆଜି ଥିଲା ଏତିକି ଯାହା ଆପଣ ସହ ସେୟାର କଲି। ପୁଣି ଆପଣ ଦେଖା ହେବ ନୂଆ ଏକ୍ସମିଡ଼େସନ୍ ଯାଇ ଦିଅନ୍ତୁ।